ମୋର ସମସ୍ତ ଭିଉଅର୍ସମାନଙ୍କୁ ସଦିଚ୍ଛା ଓ ସଦ୍ଭାବନା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ବିଦାୟୀ ଶୀତ ଋତୁ ଉପରେ ରଚିତ। କବିତାର ଶୀର୍ଷକ ବିଦାୟୀ ଶୀତ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏକାନ୍ତ ଅନୁରୋଧ କରୁଛି। କବିତା ବିଦାୟୀ ଶୀତ। ମକର ଚାଉଳ ଖାଇଦେଇ ଶୀତ ଧରା ଛାଡ଼ିବାକୁ ବସିଛି। ମକର ଚାଉଳ ଖାଇଦେଇ ଶୀତ ଧରା ଛାଡ଼ିବାକୁ ବସିଛି। ଧୀରେ ଧୀରେ ଟାଣ ହେଲେଣି ତପନ, ଶୀତ କମି କମି ଚାଲିଛି। ଅଳପ ଦିନର ଅତିଥି ହୋଇ ସେ, ଅଳପ ଦିନର ଅତିଥି ହୋଇ ସେ ଶୀତ ଆସିଥିଲା ଧରାକୁ। ମନ ଖୋଜୁଥିଲା ଗରମ ପୋଷାକ, ସକାଳ କଅଁଳ ଖରାକୁ। ଭଲ ଲାଗୁଥିଲା ମୁକୁତା ବିନ୍ଦୁରେ ସୁସଜ୍ଜିତା ନାଲି ଗୋଲାପ। ଭଲ ଲାଗୁଥିଲା ମୁକୁତା ବିନ୍ଦୁରେ ସୁସଜ୍ଜିତା ନାଲି ଗୋଲାପ। ଭଲ ଲାଗୁଥିଲା କଅଁଳ ସବୁଜ ଘାସ ଗାଲିଚା ସେ ଅପୂର୍ବ। ଶୀତର ଚାଦର ଘୋଡ଼ି ହୋଇ ଧରା ଲାଗୁଥିଲା କେତେ ଶୀତଳ। ଶୀତର ଚାଦର ଘୋଡ଼ି ହୋଇ ଧରା ଲାଗୁଥିଲା କେତେ ଶୀତଳ। ଶୀତ ଚାଲିଗଲେ ସୂରୁଜ ତାପରେ ମନ ହେବ ଭାରି ବିକଳ। ଡାଲିଆ ଗୋଲାପ ଗେଣ୍ଡୁ ସେବତୀଙ୍କ, ଡାଲିଆ ଗୋଲାପ ଗେଣ୍ଡୁ ସେବତୀଙ୍କ ଭାରି ମନ ଦୁଃଖ ହେଉଛି। ମକର ସଂକ୍ରାନ୍ତି ପରେ ପରେ ଶୀତ ବିଦାୟ ଗୀତିକା ଗାଉଛି। ଶୀତ ପାଇଁ ସିନା ମଜା ଲାଗୁଥିଲା ବଣଭୋଜି ସାଙ୍ଗମେଳ। ଶୀତ ପାଇଁ ସିନା ମଜା ଲାଗୁଥିଲା ବଣଭୋଜି ସାଙ୍ଗମେଳ। ମଜା ଲାଗୁଥିଲା କଅଁଳ ଖରାରେ କୁନି ପିଲାଙ୍କର ଖେଳ। ମଜା ଲାଗୁଥିଲା ବାଡ଼ି ଅଗଣାରେ ଖରାରେ ପକାଇ ପିଢ଼ା, ବଡ଼ିଚୁରା ସାଥେ ବାଇଗଣ ଭର୍ତ୍ତା, ପଖାଳ ହୋଇଲେ ବଢ଼ା। ଶୀତ ପାଇଁ ସିନା ଧାନ କ୍ଷେତ ଶିରୀ ସୋରିଷ କ୍ଷେତର ଶୋଭା। ଶୀତ ପାଇଁ ସିନା ଧାନ କ୍ଷେତ ଶିରୀ ସୋରିଷ କ୍ଷେତର ଶୋଭା। ଶୀତ ପାଇଁ ସିନା ଚାଷୀର ମୁହଁରେ ଖେଳୁଥିଲା ହସ ଆଭା। ପନିପରିବାରେ କ୍ଷେତ ହସୁଥିଲା, ଫୁଲରେ ବଗିଚା ଭରା। କ୍ଷେତ ହସୁଥିଲା ଶସ୍ୟ ଧରି କୋଳେ, ହସି ଉଠୁଥିଲା ଧରା। ଆଗମନ ସାଥେ ବିଦାୟ ରହିଛି, ଆଗମନ ସାଥେ ବିଦାୟ ରହିଛି, ନିୟତି ନିୟମ ଏହି। ପ୍ରକୃତି ରାଣୀ ବି ବନ୍ଧା ନିୟମରେ ଷଡ଼ଋତୁ ସାଥେ ନେଇ। ଶୀତର ପ୍ରସ୍ଥାନେ ଆସିବ ବସନ୍ତ, ଶୀତର ପ୍ରସ୍ଥାନେ ଆସିବ ବସନ୍ତ, ମହକାଇ ଚଉଦିଗ। ମଳୟ ସାଥିରେ କୋକିଳ ମୂର୍ଚ୍ଛନା, ଧରାର ମନେ ଆବେଗ। ଦୁଃଖ ସାଥେ ସୁଖ ରହିଛି ରହିବ, ଦୁଃଖ ସାଥେ ସୁଖ ରହିଛି ରହିବ, ନିୟମ ଏ ଚିରନ୍ତନ। ହେ ଶୀତ ଆମକୁ ଭୁଲିଯିବ ନାହିଁ, ଫେରିବ ଆସନ୍ତା ସନ। ହେ ଶୀତ ଆମକୁ ଭୁଲିଯିବ ନାହିଁ, ଫେରିବ ଆସନ୍ତା ସନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।